ଗଞ୍ଜାମ ପଲସରାରେ ଯୁବକଙ୍କୁ ଖଣ୍ଡାରେ ହାଣି ବିଭତ୍ସ ଭାବେ ହତ୍ୟା। ପଲସରା ଥାନା ମୁକ୍ତାମାଳାଦେଇପୁର ଶାସନ ଗାଁରେ ଏଭଳି ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ମୃତକ ଅମିତ ଆଚାର୍ଯ୍ୟ ହୋଇଥିବା ବେଳେ ହତ୍ୟାକାଣ୍ଡର କାରଣ ଏଯାବତ୍ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ଓ ପୁରୁଷୋତ୍ତମପୁର ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏକାଧିକ ଯୁବକ ଖଣ୍ଡାରେ ହାଣି ହତ୍ୟା କରିଥିବା ପୋଲିସ ସନ୍ଦେହ କରିଛି। ସୂଚନା ଅନୁସାରେ ଗତକାଲି ରାତିରେ ଅମିତ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ଏହି ସମୟରେ ମୁକ୍ତାମାଳାଦେଇପୁର ଶାସନ ଗାଁ ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ବାଟରେ ଅଟକାଇଥିଲେ। ପରେ ଅମିତଙ୍କୁ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ହାଣି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲସରା ପୋଲିସ ଓ ପୁରୁଷୋତ୍ତମପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। କ'ଣ ଟାଇଗର ରଖି ତାକୁ ତ ମାରିଦେଲେ ଗଲା ଥିଲା କାମ ରାତି 10 ବାଜେ ମୁଁ ଘରେ ନାହିଁ ମାରିକି ରଖି କେମିତି ମାରିଥିଲେ ଆଉ ତାକୁ ଗୋଡ଼େଇକି ତାକୁ ଟାର୍ଗେଟ୍ ରଖିଥିଲେ ତାକୁ 10 ବାଜେ ସେ ଆସୁଥିଲା ତାକୁ ଏଇଠି ରଖି ଗାଡ଼ି ରଖିକି ତାକୁ ମାରିଦେଲେ ଗଲା ହାଣିଲି ଆଉ ହାଣିଦେଲେ ଆଉ ତାଙ୍କୁ କୋଠୋ କୋଠୋ ଦଣ୍ଡ ଦିଆଯାଉ ଦଣ୍ଡ ଦିଆଯାଉ। ତମ ନାଁ? ଅଜିତ କୁମାର ଆଚାର୍ଯ୍ୟ। କ'ଣ ଆଜ୍ଞା, ମୋ ପୂର୍ବ ଇଲେକ୍ସନ ଥିଲା, ମୋର ଦିଆହେଇଥିଲା ଏଫ୍ଆଇଆର୍ ଦିଆହେଇଥିଲା। ମୋ ଭାଇକି ଧମକ ଦେଇଥିଲେ ମାରିଦେବା ପାଇଁ, ଆଉ ଗାଁରେ ବି ଧମକ ଦେଉଛନ୍ତି। ଆଉ ଗୋଟେ ମୁଣ୍ଡ କଟିଲା, ଆହୁରି 3ଟା ମୁଣ୍ଡ କଟିବ। ଏଥିରେ ମୋ ଭାଇକି କାଲି ରାତିରେ ତ ହତ୍ୟା କରିଦେଲେ, ହତ୍ୟା କରିକି 3 ଲୋକ ଫେରାର ହେଇଗଲେ। କିଏ ହତ୍ୟା କରୁଛନ୍ତି? ଆଜ୍ଞା 5 ଲୋକ ଆଜ୍ଞା କହୁନୁ, ଗୋଡ଼େଇ ଗୋଡ଼େଇକି ତାକୁ ହତ୍ୟା କରୁଛନ୍ତି। ଶଙ୍ଖିନଳା ତାର କାଟିକିରି ଗାଡ଼ି ଏଇଠି ଏଇଠି ପଡ଼ିଛି, ଗାଡ଼ି ସେଇଠି ଲାଷ୍ଟ ପଡ଼ିଛି, ସେକାନି ଗୋଡ଼େଇ ଗୋଡ଼େଇ ତାକୁ ସବୁ ହତ୍ୟା କରୁଛନ୍ତି 4 ଲୋକ ହେଇକିରି। ଆଉ ଆଉ ଜଣେ ଡାଇଗ୍ରାମ କାଟିଛି, ସେ ପିଲା ବି ଗାଁରେ ରହୁନି, ପୋଲସରାରେ ରହୁଛି। ଆଉ ତା ବାବା ବି ବହୁତ ପଇସାବାଲା। ସେଇଟା କ'ଣ ନିର୍ବାଚନୀ ହିସାବରେ ଆପଣ କହୁଛନ୍ତି? ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।